କେବଳ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ମୋର ଆତଙ୍କ ଛାଇ ରହିଛି। ଏଇ 2020 ହଉଛି ମୋର। ଅୟୋ, ତମ ମୁହଁରେ ତୁଣ୍ଡି କାଇଁ? ତୁଣ୍ଡି ମାନେ ମାସ୍କ? ମାସ୍କ ଆ ବାବୁ, ସେ ଦୌଡ଼ିଟା ଧରି କ'ଣ ଆସିଛ? ତମେ କାଇଁ ଆମ ଏରିଆର ଲୋକ ଭଳିଆ ଜଣା ପଡ଼ୁନି। 2020 ସରୁଛି ଏବଂ 2021 ଆମ ପାଖକୁ ଆସୁଛି, କିନ୍ତୁ ଏହି କରୋନା ଆମ ମଧ୍ୟରୁ କୁଆଡ଼େ ଯାଇନାହିଁ, ସୁପ୍ତ ଭାବରେ ଅଛି। ଆମେ ସଚେତନତା ରହିବା, ଯାହାଫଳରେ କରୋନା ଆଗକୁ ନ ବଢ଼େ, ଆଉ କିପରି ଭାବେ ଆମେ କରୋନାରୁ ସୁସ୍ଥ ହୋଇ ରହିବା ସେଇ ଉପରେ ଆମେ ବେଶୀ ଚେଷ୍ଟା କରିବା ଏବଂ ସଚେତନତା ରହିବ। ଆଜି ପଥପ୍ରାନ୍ତ ନାଟକ ମାଧ୍ୟମରେ 2020 ମସିହା କରୋନା ଯୁକ୍ତ ଥିଲା, ତାକୁ ବିଦାୟ ବିଦାୟ ଜଣାଉଛୁ ଏବଂ 2021 ମସିହା ସ୍ୱାଗତ କରୁଛୁ, ତାହା କରୋନା ମୁକ୍ତ ହଉ। ତାହା କରୋନା ମୁକ୍ତ ହେବା ପାଇଁ ଆମେ ସାମାଜିକ ଦୂରତା ଏବଂ ଆମର ମାସ୍କ ପରିଧାନ କରିବା, ସାନିଟାଇଜେସନ୍ ତଥା ହାତ ଧୋଇବା ଆଦି ଯେଉଁ ନିୟମ ଗୁଡ଼ିକ ଥିଲା ତାକୁ କୋହଳ ମନେ ନକରି ଯେମିତି ଅବଲମ୍ବନ କରିବା କଥା ତାକୁ ଅବଲମ୍ବନ କରିବା ପାଇଁ ଆଜି ପଥପ୍ରାନ୍ତ ନାଟକ ମାଧ୍ୟମରେ ଆମେ ଜନ ସଚେତନତାର ବାର୍ତ୍ତା ବାଣ୍ଟୁଛୁ।